ନିଆଳି ଶ୍ରୀମାଧବଙ୍କ ପୀଠରେ ପୋଢୁଆ ଯାତ୍ରା ପ୍ରଭାତରୁ ନିଆଳି ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ନୀତିକାନ୍ତି ଆରମ୍ଭ ହୋଇଛି ଶୋଭାଯାତ୍ରା ବହୁ ସଂଖ୍ୟାରେ ଭକ୍ତ ଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି ହିମାଂଶୁ ରହିଛନ୍ତି ହିମାଂଶୁ ପୋଢୁଆ ଯାତ୍ରା ଆରମ୍ଭ ହୋଇଛି ଭକ୍ତମାନଙ୍କ ଭିଡ଼ ଲାଗିଛି ଆଜି ସବୁ କ'ଣ ନୀତିକାନ୍ତି ରହିଛି କାର୍ଯ୍ୟକ୍ରମ ସବୁ କ'ଣ ରହିଛି ନିଶ୍ଚିତ ଭାବରେ ଦେଖନ୍ତୁ ନୀଳିମା ମାର୍ଗଶୀର ମାସର କୃଷ୍ଣପକ୍ଷ ଶୁକ୍ଳ କୃଷ୍ଣପକ୍ଷ ଅଷ୍ଟମୀ ତିଥି ହେଉଛି ପ୍ରଥମାଷ୍ଟମୀ ଏଣୁକରି ଏହି ଅବସରରେ ଆମ ଓଡ଼ିଆ ପରମ୍ପରାରେ ରହିଛି ପ୍ରଥମାଷ୍ଟମୀ ଘରର ଯିଏ ବଡ଼ ପୁଅ ବା ଯିଏ ସବ ବଡ଼ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ ତାଙ୍କୁ ମାମୁଁମାନେ ଭଣଜା ଘରକୁ ନେଇକି ଯାଆନ୍ତି ପୋଢୁଆ କରିବା ପାଇଁ ସେହି ଅବସରରେ ଯେହେତୁ ଆସନ୍ତାକାଲି ପ୍ରଥମାଷ୍ଟମୀ ଆଜି ହେଉଛି ସପ୍ତମୀ ତିଥି ମାର୍ଗଶୀର ମାସର କୃଷ୍ଣପକ୍ଷ ସପ୍ତମୀ ତିଥି ସେ ଅବସରରେ ନିଆଳିର ମାଧବ ପୀଠରେ ଆମେ ଅଛୁ ଏବଂ ମାଧବାନନ୍ଦଜୀଉଙ୍କ ପୀଠ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାମୁଁଘର ପୀଠ ବୋଲି ଯେଉଁ ପରମ୍ପରା ରହିଅଛି ତୃତୀୟ ଅନଙ୍ଗଭୀମ ଦେବଙ୍କ ସମୟରୁ ହିଁ 1226 ଖ୍ରୀଷ୍ଟାବ୍ଦରୁ ଏହି ପରମ୍ପରା ଲାଗି ରହିଛି ତେବେ ଅନେକ ବର୍ଷ ବହୁ ଆବାହମାନ କାଳରୁ ଏହି ପରମ୍ପରା ଚାଲୁ ରହିଥିବା ସମୟରେ ବିଗତ କିଛି ବର୍ଷ ତଳେ ବନ୍ଦ ହୋଇଯାଇଥିଲା ଏବଂ ପୁନର୍ବାର ମଧ୍ୟ ଆରମ୍ଭ ହୋଇଯାଇଛି ଦୀର୍ଘ 5 ବର୍ଷ ହେଲାଣି ତେଣୁକରି ଏଇ ଯେଉଁଭଳି ଭାବରେ ଭାବ ଭକ୍ତିର ପରିବେଶ ମାମୁଁଘରୁ ଆଜି ଭାର ଯାଉଛି ପୋଢୁଆ ହେବେ ମହାବାହୁ ଶ୍ରୀ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରାଙ୍କ ପାଇଁ ଅରୁଆ ଚାଉଳଠୁ ଆରମ୍ଭ କରି ମୁଗ ବିରି ପିଠାପଣାରେ ପ୍ରକମ୍ପିତ ହେଉଛି ଏବଂ ଆପଣମାନେ ଦେଖିପାରୁଥିବେ ସବୁ ଜିନିଷ ଯାଉଛି ଏବଂ ଯେଉଁଭଳି ଭାବରେ କୀର୍ତ୍ତନ ସଂକୀର୍ତ୍ତନ ଇଏ ଗୋଟେ ଭାବ ଭକ୍ତିର ପରିଚୟ ମିଳୁଛି ଏ ଓଡ଼ିଶାର ଅନନ୍ୟ ପରମ୍ପରା ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯାତ୍ରାରେ ସାମିଲ ହେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଉତ୍ସାହ ଏଠି ଏବଂ ଆଜ୍ଞା କେମିତି ପ୍ରସ୍ତୁତି କ'ଣ କହିବାକୁ ଚାହିଁବେ କେଉଁଭଳି ଭାବରେ ଆଜି ଶାରୀରିକ ମାନସିକ କାୟିକ ବାଚିକ ଏ ପ୍ରକାର ପ୍ରସ୍ତୁତି ଏ ବର୍ଷ ଷଷ୍ଠ ବର୍ଷରେ ପ୍ରଦାର୍ପଣ କରୁଛି ଏଇ ଯେଉଁ ଷଷ୍ଠ ବର୍ଷରେ ଆମେ ଯାଉଛୁ ଉଦ୍ଦୀପନା ଆଗ୍ରହ ଉତ୍ସାହ ବଳି ବଳି ଚାଲିଛି ଜଗନ୍ନାଥଙ୍କ ସହିତ ବଳଭଦ୍ରଙ୍କ ସହିତ ସୁଭଦ୍ରାଙ୍କ ସହିତ ଆମେ ସିଧାସଳଖ ସମ୍ପର୍କ ମାମୁଁ ଭଣଜ ତେବେ ନିଆଳି ଶ୍ରୀମାଧବଙ୍କ ପୀଠରେ ଚାଲିଛି ପୋଢୁଆ ଯାତ୍ରା ବହୁ ସଂଖ୍ୟାରେ ସାମିଲ ହୋଇଛନ୍ତି ଭକ୍ତ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଉଛି ଏହି ପର୍ବ ବହୁତ ବହୁତ ଧନ୍ୟବାଦ ସନ୍ତାନ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ